ସେ ଥିଲେ ଓଡ଼ିଆଙ୍କ ବୀର, ଦରିଆ ପାରିରେ ଓଡ଼ିଶା ପାଇଁ ଓଡ଼ିଆଙ୍କ ପାଇଁ ସଂଘର୍ଷ କରୁଥିଲେ, ଯାହାଙ୍କ ପାଇଁ ଗଠନ ହୋଇପାରିଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ସେହି ମହାନ ପୁରୁଷ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଆଜି ହେଉଛି ଜୟନ୍ତୀ। ଉତ୍କଳ ପ୍ରଦେଶ ଗଠନର ଅନ୍ୟତମ ପୁରୋଧା ମହାରାଜା କୃଷ୍ଣଚନ୍ଦ୍ର ଗଜପତି 1892 ମସିହା ଆଜିର ଦିନରେ ଜନ୍ମ ହୋଇଥିବା କୃଷ୍ଣଚନ୍ଦ୍ର ଗଜପତି ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଖଣ୍ଡ ବିଖଣ୍ଡିତ ଅଂଶକୁ ବିଭିନ୍ନ ରାଷ୍ଟ୍ରରୁ ଆଣି ଯୋଡ଼ିବା ସହ ମାଡ୍ରାସ ପ୍ରଦେଶରୁ ଅଲଗା ହୋଇଥିବା ଗଞ୍ଜାମକୁ ଓଡ଼ିଶା ପ୍ରଦେଶରେ ମିଶାଇବା ପାଇଁ ସେ ଚେଷ୍ଟା କରିଥିଲେ। 1930 ମସିହାରେ ଇଂଲଣ୍ଡରେ ପ୍ରଥମ ଗୋଲଟେବୁଲ ବୈଠକରେ ଓଡ଼ିଆଙ୍କ ପ୍ରତିନିଧି ଭାବେ ଯୋଗ ଦେଇ ଅକାଟ୍ୟ ଯୁକ୍ତି ଏବଂ ତଥ୍ୟ ଉପସ୍ଥାପନ କରିଥିଲେ। ସର୍ବୋପରି 1936 ମସିହା ଏପ୍ରିଲ 1 ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ପ୍ରମୁଖ ଭୂମିକା ଥିଲା। 1914 1934 ପର୍ଯ୍ୟନ୍ତ 20 ବର୍ଷ କାଳ ରାତି ଦିନ ସଂଘର୍ଷ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲଣ୍ଡନ ଯାଇ ନିଜ ରାଜ୍ୟ ହରେଇ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ସ୍ୱୀକୃତି ଏକ ବ୍ୟକ୍ତିକୈନ୍ଦ୍ରିକ ନିଷ୍ଠା ଆଦର୍ଶ ଚେତନା ଯାହାରି ଫଳରେ ଓଡ଼ିଆମାନେ ଏକ ସ୍ୱତନ୍ତ୍ର ରାଜ୍ୟ ପାଇଲେ। ଉତ୍କଳ ପ୍ରଦେଶ ଗଠନ ପାଇଁ ରାଜ ଦରବାରରେ ପ୍ରସ୍ତୁତ କରୁଥିଲେ ଯୋଜନା। 1935 ମସିହା ଫେବୃଆରୀ ମାସରେ ବ୍ରିଟିଶ ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ବିଲ୍ ଆଗତ କରିଥିଲେ, ଯାହା ଅଗଷ୍ଟ 4 ଅନୁମୋଦନ ଲାଭ କରିଥିଲା। ତାଙ୍କରି ଉଦ୍ୟମରେ 1936 ମସିହା ଏପ୍ରିଲ 1 6 ଜିଲ୍ଲାକୁ ନେଇ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। କେବଳ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କି ଭାଷା ଆନ୍ଦୋଳନ ନୁହେଁ, କୃଷି, ଶିଳ୍ପ, ଶିକ୍ଷା ଓ ସଂସ୍କୃତି କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ ଥିଲା। ରାଜତ୍ୱ କାଳରେ କେବଳ ପାରଳାଖେମୁଣ୍ଡି ନୁହଁ, ଓଡ଼ିଶାର ବହୁବିଧ ଉନ୍ନତି ସାଧନ ହୋଇଥିଲା। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଉଦ୍ୟମରେ ଉତ୍କଳ ବିଶ୍ୱବିଦ୍ୟାଳୟ ସଂସ୍ଥାପିତ ହୋଇଥିଲା ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଉଦ୍ୟମରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଲା। ଏହି ମହାନ ପୁରୁଷଙ୍କ ଜନ୍ମତିଥିକୁ ସମସ୍ତ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ଦିବସ ରୂପେ ପାଳନ ପାଇଁ ମାନ୍ୟତା ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ଗଜପତିରୁ ସରୋଜ ବିରାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଶା। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଜୟନ୍ତୀ ପାଳନ କରାଯାଇଛି। ଜିଲ୍ଲାପାଳ ଅନୁପମ ଶାହାଙ୍କ ସମେତ ବୁଦ୍ଧିଜୀବୀ ମହାରାଜଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସ୍ଥାନୀୟ ଶିଶୁ ମନ୍ଦିରରେ ଆୟୋଜିତ ସଭାରେ କୃଷ୍ଣଚନ୍ଦ୍ର ଗଜପତିଙ୍କ ଜୀବନୀ ଏବଂ ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଉଲ୍ଲେଖନୀୟ ଅବଦାନ ନେଇ ଆଲୋଚନା କରାଯାଇଥିଲା। ଗଜପତି ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବା ସହିତ ଶିକ୍ଷାନୁଷ୍ଠାନ ସ୍ଥାପନ ଦିଗରେ କୃଷ୍ଣଚନ୍ଦ୍ର ଗଜପତିଙ୍କ ଭୂମିକା ସ୍ମରଣୀୟ ହୋଇ ରହିବ ବୋଲି ମତ ପ୍ରକାଶ ପାଇଛି। ଖବରକୁ ଆସିବା, ଖରାର ପ୍ରକୋପ ସହିତ